ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଛି ରିଜନାଲ୍ ସାଇନ୍ସ ମ୍ୟୁଜିୟମ୍କୁ, ଯେଉଁଟା ଆମର ଆଚାର୍ଯ୍ୟ ବିହାରରେ ଅଛି। ସେଠି ମୁଁ ଆସିଥିଲି ବହୁତ ଦିନ ପୂର୍ବରୁ, କିନ୍ତୁ ଏବେ ଆଉ ଥରେ ଆସିଯାଇଛି। ଦେଖିବା ନୂଆ ନୂଆ କ'ଣ ଚେଞ୍ଜେସ୍ ହେଇଛି, ଚାଲ ଦେଖିବା। ଆଉ ନିହାତି ଦେଖିବା ଲାଇଫ୍ ସାଇନ୍ସ ଭିତରେ କ'ଣ ଅଛି କ'ଣ ନାହିଁ, ଆପଣ ନିହାତି ଜାଣିପାରିବେ। ଆପଣଙ୍କ ଛୁଆମାନଙ୍କୁ ଧରିକି ନିହାତି ଆସନ୍ତୁ। ସାଇଜରେ କ'ଣ କୁଆଡ଼େ ଲୁଚିକି ଦେଖୁଛି, ପୁରା ଫିଲିଂ ହବ ରିଅଲ ଜିନିଷ, ପୁରା ଜଙ୍ଗଲ ଭିତରକୁ ପୁରା କରାହେଇଛି ନା, ଏଟା ଜଙ୍ଗଲ ଭଳିଆ ଫିଲିଂ କେମିତି ନ ଲାଗ ଦେଖିଲେ ଉଳ। ବାଲିନ ତିମି କଙ୍କାଳ, ଏଇଟା ଗୋଟେ ବାଲିନ ତିମି ମାନଙ୍କ ଭିତରେ ଟାଇପ୍ ଥାଏ ବୋଧେ କଙ୍କାଳ, ଏଇଟା ଏଇଟା ଗୋଟେ ତିମିର ଡେଡ଼ ବଡ଼ି ପୂର୍ବରୁ ପାଇଥାଏ ବୋଧେ ଆମ ସମ୍ବଲପୁର। ବହୁତ ସାରା ତିମି ମରିଯାଆନ୍ତି ଆମର ମଣିଷମାନଙ୍କ ପାଇଁ, ବହୁତ ସାରା ନ୍ୟାଚୁରାଲ ଡିଜାଷ୍ଟର ହୁଏ ହୁଏ ଯେଉଁଥିରେ ବି ବହୁତ ସାରା ଜୀବଜନ୍ତୁ ବି ମରିଯାଆନ୍ତି। ବିଭିନ୍ନ ମାଛର ପୁରା ମଲା ଡେଡ଼ ବଡ଼ି, ସ୍ୱାର୍ସ ଫିସ୍, ଷ୍ଟାର୍ ଫିସ୍, ଫି ଇଲ୍, ଶଙ୍ଖ ଗୁଡ଼ା ସବୁ ଏଇଠି ଭାବରି ମାଛର ଡେଡ଼ ବଡ଼ି ତାର, ଏଠି ବହୁତ ସାରା ଶଙ୍ଖ, ଅଲିଭିରୋଡ଼ିଲର ସ୍କଲ୍ଟା, ତା ମଥାଟାଟା, ପଇସାର ସେ ପ୍ରକାର ମାଛ ସବୁ ଅଛନ୍ତି। ଏଠି ଭାବରେ ମାଛ କେତେଟା ଆର୍ଟିଫିସିଆଲ ତିଆରି କରାହେଇ ରଖାଯାଇଛି। ଏଠି ସ୍ୱୟଂସ ଗୋଟେ ମାଛର ବଡ଼ିଟା ରଖାହେଇଛି ସୋର୍ କରିକି, ସବୁ ସିର ଗୋଟେ ମାଛ ଅଛି। ଏ ମାଛର ନାଁଟା ଯଦି ଦେଖିଲେ ବୋଧେ ଜାଣିଥିବେ, ଆପଣ ଦେଖୁଥିବେ ନ୍ୟାସନାଲ୍ ଜିଓଗ୍ରାଫିରେ ମଧ୍ୟ, ଏଇଟା ସତ ବଡ଼ିଟା ତା'ର, ଏଇଟା ତ ବୋଧେ ଆର୍ଟିଫିସିଆଲ କରାହେଇଛି, କିନ୍ତୁ ଏଇଟା ତା ଉପରଟା ସତ ଡାଟା। ଏଇଟା ଗୋଟେ ମାଛ ସେ ଫିଚିଟା, ଏ ବି ଗୋଟେ ପ୍ରକାର ମାଛ, ଇଏ ବି ଠିକ ଆମର
মাছ মাছ সব মরি পড়ি তিমি হইমি রক্ষা করা হয়েছে কিন্তু সব উদ্ধার করি কিন্তু কম করা হয়েছে এইটা গোটে তিমির মাছ দন্ত যুক্ত তিমি কম কল তুমি দন্ত গোটে টিকে দেখি কিন্তু কোবলে দন্ত হই দুঃখ সুন্দর দন্ত মানে সুন্দর কোবলে কঙ্কাল ଏଡ଼େ ଏଡ଼େ ମାଛ ଆମ ଦୁନିଆରେ ବି ଅଛନ୍ତି ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି ରହିଲା କିଛିଟା ଆମ ଓଡ଼ିଶାର କଲଚର୍ସ ଆଦିବାସୀମାନଙ୍କର କିଛିଟା ମେନ୍ସନ୍ ହେଇଛି ଏଠି ପଟ୍ଟଚିତ୍ର ଆମ ପୁରୀ ଜିଲ୍ଲାର ପଟ୍ଟଚିତ୍ର ଫେମସ୍ ଓଡ଼ିଶା ତା ପାଇଁ ବହୁତ ପ୍ରସିଦ୍ଧ ପଟ୍ଟଚିତ୍ର ମାଙ୍ଗ ବରସ ହଳଦୀ ହେଲା କନ୍ଧମାଳ ଏରିଆର ହଳଦୀ ଫେମସ୍ ଯାହା ଯାହା ବି ଆମ ଓଡ଼ିଶାରେ କରୁଛି ସେଇଟା ଏଠି ମେନ୍ସନ୍ ହେଇଯାଇଛି ବେୟ ବେଙ୍ଗଲ ଓ ଇଣ୍ଡିଆନ୍ ଓସେନ୍ରେ କ'ଣ କ'ଣ ସବୁ ଅଛନ୍ତି ସାମୁଦ୍ରିକ ମାଛ ସବୁ ସେଇଟା ଏଠି ମେନ୍ସନ୍ ହେଇଛି ଆମ ମିନେରାଲ୍ ସବୁ ଯାହା ଅଛି ଜିରିକନ୍ ଗ୍ରାନାଇଟ୍ ଲାଇମ୍ ଷ୍ଟୋନ୍ ଗ୍ରାନାଇଟ୍ ଆମ ଓଡ଼ିଶାରେ ଯେଉଁଟା ଯେଉଁଟା ମିନେରାଲ୍ସ ଓଡ଼ିଶା ମିନେରାଲ୍ସ ଓଡ଼ିଶା ମିନେରାଲ୍ସ ସେଲ୍ ରକ୍ ସ୍ୟାଣ୍ଡ ଷ୍ଟୋନ୍ ଗ୍ରାନାଇଟ୍ ଲାଇମ୍ ଷ୍ଟୋନ୍ ଆଇରନ୍ ଓର୍ କୋଲ୍ ସେଲ୍ ରକ୍ ସବୁ ଆମର ଖଣିଜ ପଦାର୍ଥ ଯାହା ସବୁ ଏଠି ଆଇରନ୍ ଓର୍ ଗୁଡ଼ାଟା ହାଏ ଆଫ୍ରିକାନ୍ ଗରିଲା ହେଲା ଆଫ୍ରିକାନ୍ ଗରିଲା ସେଠି ଆମର ଅଛି ଜିରାଫ୍ ଆଫ୍ରିକାନ୍ ବ୍ଲାକ୍ ରାଇନୋରୋସ୍ ବହୁତ ଚୋରାଚାଳନ ହେଉଛି ଏକୋଇଶ ଚୋରାଚାଳନ ଜମାରୁ କମୁନି ବହୁତ ସୁନ୍ଦର ପ୍ରାଣୀ ତାଙ୍କର ବି ଅଧିକାର ଅଛି ବିଭିନ୍ନ ପ୍ରକାରର ବଟରଫ୍ଲାଏ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି ଜେବ୍ରା ଲାର୍ଜେଷ୍ଟ ହେଇକି ସବୁଠୁ ବଡ଼ ପକ୍ଷୀମାନଙ୍କ ଚିତ୍ର ହେଉଛି କେଉଁ ପକ୍ଷୀ କେଳିକି ପାର୍କ କ୍ଷୀର କେଳିକି ଅଣ୍ଡା ସମସ୍ତ ଅଣ୍ଡା ଏଠି ମେନ୍ସନ୍ ଅଛି ତା'ର ବହୁତ ସୁନ୍ଦର ସୁନ୍ଦର ପ୍ରଜାପତି ରଖାଯାଇଛି ସେଇଟା ହେଲା ରେଶମ ଏବଂ ସୂତା ତିଆରି ହେଉଛି ସ୍କେଲିଟନ୍ ଗୁଡ଼ା ରଖାଯାଇଛି ଏଠି ଗୋଟେ ସାପ ସାପର ସ୍କେଲିଟନ୍ ବି ରଖାଯାଇଛି ସବୁ କଞ୍ଚ ଗୁଡ଼ାକ ପ୍ରଜାପତି ଝିଟିକା ସବୁ ପାର୍କକୁ ବି ଆସନ୍ତୁ ଆପଣମାନେ ପିଲାମାନଙ୍କ ଧରିକି ବହୁତ କିଛି ଜାଣିବାକୁ ରହୁଛନ୍ତି ଏଠି ସବୁ ଜୀବଜନ୍ତୁମାନଙ୍କ ଭିତରେ ନିହାତି ଆସନ୍ତୁ ଲାଇଫ୍ ସାଇନ୍ସ ଉପରେ ବହୁତ ସାରା ଜିନିଷ ଅଛି ଜାଣିବା ପାଇଁ ନିହାତି ଆସନ୍ତୁ।